ବଢୁଛି ଅଦାନୀଙ୍କ ପାଇଁ ଅଡୁଆ। ହ୍ରାସ ପାଇବାରେ ଲାଗିଛି ନିଟ୍ ମୂଲ୍ୟ। ବିଶ୍ୱର ଟପ୍ 20 ତାଲିକାରୁ ମଧ୍ୟ ବାଦ ପଡ଼ିଲେ ଅଦାନୀ। ଦିନକୁ ଦିନ ବଢୁଛି ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀଙ୍କ ପାଇଁ ଅଡୁଆ। ହିଣ୍ଡେନବର୍ଗ ରିପୋର୍ଟ ସର୍ବଜନୀନ ହେବା ପରଠାରୁ ହ୍ରାସ ପାଇଛି ଅଦାନୀଙ୍କ ନିଟ୍ ମୂଲ୍ୟ। ପୂର୍ବରୁ ବିଶ୍ୱର ଧନୀ ତାଲିକାର 3 ନମ୍ବରରେ ଥିବା ଅଦାନୀ ଏବେ ଟପ୍ 20ରୁ ମଧ୍ୟ ବାଦ ପଡ଼ିଛନ୍ତି। ବ୍ଲୁମବର୍ଗ ବିଲେନିୟାର ଇଣ୍ଡେକ୍ସ ଅନୁଯାୟୀ ଗୌତମ ଅଦାନୀ ଶ୍ରେଷ୍ଠ ଧନୀ ତାଲିକାର 22 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଅଦାନୀ ଗୋଟିଏ ଦିନରେ ପ୍ରାୟ 10 ବିଲିୟନ୍ ଡଲାର ହରାଇଛନ୍ତି। ଅନ୍ୟପକ୍ଷରେ ଫେସବୁକ୍ ପ୍ରତିଷ୍ଠାତା ଜୁକରବର୍ଗଙ୍କ ସମ୍ପତ୍ତି 12.5 ବିଲିୟନ୍ ଡଲାରରେ ବୃଦ୍ଧି ପାଇଛି ଏବଂ ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ 13ତମ ସ୍ଥାନରେ ପହଞ୍ଚିଛନ୍ତି। ଗତ ସେପ୍ଟେମ୍ବରରେ ଅଦାନୀଙ୍କ ନିଟ୍ ମୂଲ୍ୟ 155.7 ବିଲିୟନ୍ ଡଲାର ଥିଲା। ସୋମବାର ଏହି ମୂଲ୍ୟ 92.7 ବିଲିୟନ୍ ଡଲାରରେ ପହଞ୍ଚିଛି। ସୂଚନା ଅନୁଯାୟୀ January 24ରେ ନ୍ୟୁୟର୍କର ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ କର୍ପୋରେଟ୍ ଜାଏଣ୍ଟ ଗୌତମ ଅଦାନୀଙ୍କ ଅଦାନୀ ଗ୍ରୁପ୍ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଥିଲା। ଏହି ଗ୍ରୁପ୍ ଅଧୀନ ଅଦାନୀ ଏଣ୍ଟରପ୍ରାଇଜେସ୍ ସମେତ 7ଟି କମ୍ପାନୀର ସେୟାର ମୂଲ୍ୟକୁ ଅଧିକ ଲାଭ ଆଶାରେ ଜାଣିଶୁଣି ବଢ଼ାଇ ଦିଆଯାଇଛି। ଏପରିକି କମ୍ପାନୀଗୁଡ଼ିକର ଆକାଉଣ୍ଟରେ ମଧ୍ୟ ଅନେକ ଅନିୟମିତତା ରହିଥିବା ନେଇ ନାଥନ୍ ଆଣ୍ଡସନ୍ଙ୍କ ଫରେନ୍ସିକ୍ ଫାଇନାନ୍ସିଆଲ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ନିଜ ୱେବସାଇଟ୍ରେ ପ୍ରକଟ କରିଥିଲା। ଏଥିସହ ଜାଲିଆତି ସମ୍ପର୍କରେ ଅଦାନୀ ଗ୍ରୁପ୍କୁ 28ଟି ପ୍ରଶ୍ନ କରିଥିଲା। ଅଦାନୀ ଗ୍ରୁପ୍ ରବିବାର 413 ପୃଷ୍ଠା ସମ୍ବଳିତ ଏକ ବିବୃତ୍ତି ଜାରି କରି ହିଣ୍ଡେନବର୍ଗକୁ ଜବାବ ଦେଇଥିଲା। ରିପୋର୍ଟ ରାଇଜିଂ ଓଡ଼ିଶା।